ନମସ୍କାର। ବାପା ମାଆଙ୍କ ଉଦ୍ଦେଶ୍ୟରେ ଦୁଇ ପଦ। ବାପା ମା' ଏମିତି ଏକ ଶବ୍ଦ, ଯାହାଙ୍କ ବିଷୟରେ ବର୍ଣ୍ଣନା କରିବା ଆମ ପାଇଁ ବହୁତ କଷ୍ଟ। ତେଣୁ ବାପା ମାଆଙ୍କୁ ଭଗବାନଙ୍କଠୁ ବି ବଡ଼ ଆସନ ଦିଆହେଇଛି। ମା ହେଉଛନ୍ତି ଏମିତି ଏକ ବ୍ୟାଙ୍କ, ଯେଉଁଠି ଆମେ ଆମର ସମସ୍ତ ଦୁଃଖ, କଷ୍ଟ ଓ ଭାବନାକୁ ଜମା କରିପାରିଥାଉ। ବାପା ହେଉଛନ୍ତି ଏମିତି ଏକ କ୍ରେଡ଼ିଟ୍ କାର୍ଡ଼, ଯାହାଙ୍କ ପାଖରେ ପଇସା ନଥିଲେ ବି ଆମର ସମସ୍ତ ସ୍ୱପ୍ନ ପୂରା କରିବାକୁ ସଦାସର୍ବଦା ଚେଷ୍ଟା କରିଥାନ୍ତି। ତେଣୁ କେବେ କୁହ ନାହିଁ, ମୋ ବାପା ମାଆଙ୍କୁ ମୋ ପାଖରେ ରଖିଛି। ସଦାସର୍ବଦା କହିବ, ମୁଁ ରହିଛି ମୋ ବାପା ମାଆଙ୍କ ପାଖରେ। କେବେ ବି କହିବନି, ମୋ ବାପା ମାଆଙ୍କୁ ରଖିଛି ମୋ ଘରେ। ସର୍ବଦା କହିବ, ମୁଁ ଅଛି ବାପା ମାଆଙ୍କ ଘରେ। କେବେ କହିବନି, ମୋ ବାପା ମାଆଙ୍କୁ ମୁଁ ସବୁବେଳେ ପୋଷୁଛି। ସଦାସର୍ବଦା କହିବ, ମୋ ବାପା ମାଆଙ୍କର ଖାଇ ବଞ୍ଚୁଛି। ଆରେ, ଜନ୍ମ ଦେଲେ ସେ, ବଡ଼ ବି କରିଲେ, ଦିନ ରାତି ଏକ କରି। ଅଭାବ ପୂରଣ କରିଥିଲେ ସିଏ ନିଜର ପେଟକୁ ମାରି। ନିଜ ଜୀବନଠୁ ବଡ଼ ଭାବିଥିଲା ତୁମ ଜୀବନକୁ ଗଢ଼ି। ତୁମରି ସୁବିଧା ପାଇଁ ସଞ୍ଚୁଥିଲା ଧନ ଦୌଲତ, କୋଠାବାଡ଼ି। ତୁମ ଜୀବନଟା ତାଙ୍କ ଅବଦାନ, କୋଠାବାଡ଼ି ସବୁ ତାଙ୍କର। ଏତେ ବଡ଼ ହେଇ ତମେ କେମିତି କହିପାରୁଛ, ସବୁଯାକ ଅଟେ ମୋର? ଏ ସବୁ ସମ୍ପତ୍ତି କାଲି ତାଙ୍କର ଥିଲା, ଆଜି ତୁମ ପାଖରେ ଅଛି। କେମିତି ଗର୍ବରେ ତାହେଲେ କହିପାରୁଛ, ବାପା ମାଆଙ୍କୁ ପାଖରେ ରଖିଛ? ବାପା ମା' ଯଦି ତୁମର ନଥାନ୍ତେ, ତୁମେ ଥାଆନ୍ତ କି ଏହି ସୃଷ୍ଟିରେ? ଜୟ ଜଗନ୍ନାଥ, ଜୟ ମା ଶାରଳା।